ପିଲାମାନେ ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ପ୍ରୀତି ଏଜୁକେସନକୁ। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ସାହିତ୍ୟ ବହି ହସ ଖେଳ ବହି ଛେଳି ଡରେ ପାଣିକି। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ, ଝରଝର କରି ବହି ଯାଉଥାଏ ଝଲମଲ ପାଣି। ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଏଇଠି ଛେଳିଟି ଝରଣା ପାଖରେ ଚାଲି ଚାଲି ଯାଉଛି। ଏଠି ନଦୀ ଅଛି, ନଦୀରେ ଝରଣାରେ ଆମେ ଦେଖୁଛୁ କେତେ ମାଛ ସବୁ ସାନ ବଡ଼ ମାଛମାନେ ଅଛନ୍ତି। ଛେଳି ଝଲମଲ ପାଣିକୁ ଦେଖିଲା, ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତାର ଗୋଡ଼ ବାଜିଗଲା। ମାଛଟି ରାଗ ଗରଗର ହୋଇ ଛେଳି ଗୋଡ଼କୁ କାମୁଡ଼ି ଦେଲା। ଏଇଠି ଗୋଟେ ମାଛ ଛେଳି ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମଝିମ ହେଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେଇ ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ସେଥିପାଇଁ ଗପ ନାଁ ହେଉଛି କ'ଣ? ଛେଳି ଡରେ ପାଣିକି। ଏଠି ଆମେ କିଛି ନୂଆ ଶବ୍ଦ ଶିଖିଲେ। କ'ଣ ଶିଖିବା ପଡ଼ିବା? କ'ଣ ଏଇଟା? ମାଛ, ଝରକା, ଝରଣା, ଝରଣା, ତାପରେ ଗଛ, ଗଛ, ତାପରେ ବଗ। ବାସ୍।